ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ଆଧାର କାର୍ଡଟେ ରହିଛି, ତେବେ ଏ କଥା ଆପଣ ନିହାତି ଜାଣି ରଖିବା ଜରୁରୀ। ଦେଖନ୍ତୁ, ଖୁସି ଖବର, 6 ମାସ ବଢିଲା ମାଗଣା ଆଧାର ଅପଡେଟ୍ ସମୟ ସୀମା। ତେବେ କେଉଁମାନେ ମାଗଣାରେ ଆଧାର ଅପଡେଟ୍ କରିପାରିବେ, ଯାହା ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଧାର କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। Unique identification authority of India ଅର୍ଥାତ୍ ୟୁଆଇଡିଆଇ ମାଗଣା ଆଧାର ଅପଡେଟ୍ କରାଇବା ସୀମାକୁ ବୃଦ୍ଧି କରିଛି ଆଉ 6 ମାସ। ଏବେ 2025 ଜୁନ୍ 14 ଯାଏ ମାଗଣାରେ ଆଧାର ଅପଡେଟ୍ କରିହେବ। ଏହାପରେ ଆଧାର ଅପଡେଟ୍ କଲେ ଦେୟ ଦେବାକୁ ପଡ଼ିବ। ଏହି ସୀମା ପୂର୍ବରୁ 2024 ଡିସେମ୍ବର 14 ମଧ୍ୟ ରହିଥିଲା। ତେବେ ୟୁଆଇଡିଆଇ ଏକ୍ସ ପୋଷ୍ଟରେ କହିଛି ଯେ ଲୋକଙ୍କ ସୁବିଧା ଲାଗି ମାଗଣା ଆଧାର ଅପଡେଟ୍ ସୀମାକୁ ବୃଦ୍ଧି କରାଯାଇଛି। ମାଗଣାରେ ଅନଲାଇନ ଡକ୍ୟୁମେଣ୍ଟ ଅପଲୋଡ କରିବା ସର୍ଭିସ ଆସନ୍ତା ବର୍ଷ ଜୁନ୍ 14 ଯାଏ ବୃଦ୍ଧି କରାଯାଇଛି। ତେବେ ଏହି ମାଗଣା ସେବା ମାଇ ଆଧାର ପୋର୍ଟାଲରେ ଉପଲବ୍ଧ ହେବ। ଚତୁର୍ଥ ଥର ଲାଗି ଏହି ସୀମାର ବୃଦ୍ଧି ମଧ୍ୟ କରାଯାଇଛି। ତେବେ ଅଫିସିଆଲ ୱେବସାଇଟ୍ ମାଇ ଆଧାରକୁ ଯାଇ ୟୁଜର ଏହି ସୁବିଧାର ଲାଭ ମଧ୍ୟ ନେଇପାରିବେ। ମୋବାଇଲ ନମ୍ବର ଅପଡେଟ୍ କରିବା ଲାଗି ଆଧାର ସେଣ୍ଟର ଯିବାକୁ ପଡ଼ିବ। ଆଧାର କାର୍ଡରେ ଡେମୋଗ୍ରାଫିକ ଡାଟା ମାଗଣାରେ ଅପଡେଟ୍ ହୋଇପାରିବ। ତେବେ ଆଖିର ରେଟିନା ଫଟୋ ଏବଂ ବାୟୋମେଟ୍ରିକ ଡିଟେଲ୍ସ ଲାଗି ଫିସ୍ ଦେବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ ଅଛି ଆଉ ଏଥିରେ ଆପଣ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ 2025 ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଡେଟ୍ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଏହି ପିରିୟଡ଼ ପର୍ଯ୍ୟନ୍ତ ଆପଣ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିପାରିବେ ମାଇ ଆଧାର ପୋର୍ଟାଲ ସାହାଯ୍ୟରେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।